ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ବିଶ୍ୱରେ ଅହିଂସା ସତ୍ୟର ମାର୍ଗଦର୍ଶକ ମହାନ ବ୍ୟକ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ସ୍ତ୍ରୀ ହେଲେ କସ୍ତୁରବା ଗାନ୍ଧୀ, ବା ନାମରେ ତାଙ୍କୁ ସମସ୍ତେ ଜାଣିଥିଲେ। ତାଙ୍କର ଜନ୍ମ 11 ଏପ୍ରିଲ 1869ରେ ହୋଇଥିଲା। ପ୍ରତ୍ୟେକ ଆଦର୍ଶବାଦୀ କର୍ମ ପାଇଁ ସେ ଗାନ୍ଧୀଙ୍କୁ ସହଯୋଗ କରିଥିଲେ। ସେ ସାବରମତୀ ଆଶ୍ରମରେ ଯେତେ ଅତିଥି ଆସୁଥିଲେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିର ଗୁରୁ ଦାୟିତ୍ୱ ନେଇଥିଲେ। ରାଜନୈତିକ ଆନ୍ଦୋଳନରେ ସେ ସ୍ୱାମୀଙ୍କ ପାଖାପାଖି ରହୁଥିଲେ। ସେ ଆଶ୍ରମର ଅନ୍ତେବାସୀ ଓ ପିଲାମାନଙ୍କୁ ଲେଖାପଢ଼ା ଶୃଙ୍ଖଳା ଜ୍ଞାନ ପ୍ରଦାନରେ ସାହାଯ୍ୟ କରୁଥିଲେ। ସେ ବହୁତ ଅଳ୍ପ ବୟସରେ ବିବାହ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ। ସେବା ମନୋଭାବ ତାଙ୍କର ଥିଲା ବିଶେଷ ଗୁଣ। 1897ରେ ସ୍ୱାମୀ ଓକିଲାତି ପଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିବା ସମୟରେ ତାଙ୍କ ସହିତ ସେ ସେଠାକୁ ଯାଇଥିଲେ। ଭାରତୀୟମାନଙ୍କୁ ଆଫ୍ରିକାର ଅତି ହୀନ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ଅସଦାଚରଣ ସହିନପାରି ସେ ଗାନ୍ଧୀଙ୍କ ସହିତ ମିଶି 1913ରେ ଏହା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ସେଥିପାଇଁ ଜଣେ ଭାରତୀୟ ନାରୀକୁ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥିଲା। ତାପରେ ସେ ଭାରତ ଫେରିଆସିଲେ। ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ଜାଗରଣ, ଦେଶ ସ୍ୱାଧୀନତା ପାଇଁ ମୁକ୍ତି ସଂଗ୍ରାମର ଜାଗରଣର ବାର୍ତ୍ତା ପ୍ରଚାର କଲେ। ମା ଠାରୁ ମଧ୍ୟ ସେ ଅଧିକ ଥିଲେ। ତାଙ୍କ ନୀତି ଅତି କଠୋର ଥିଲା। ସମୟ ପ୍ରତି ସଚେତନ ଏବଂ ସମସ୍ତଙ୍କୁ ସମଭାବ ତାଙ୍କର ସର୍ବଶ୍ରେଷ୍ଠ ଗୁଣ ଥିଲା। ଗାନ୍ଧୀଜୀ ତାଙ୍କୁ କେତେକ କାରଣରୁ ସମ୍ମାନ ମଧ୍ୟ ଦେଉଥିଲେ। 1944ରେ କସ୍ତୁରବାଙ୍କର 2 ଥର ହୃଦଘାତ ହୋଇଥିଲା, ତେବେ ସେ ତାହା କବଳରୁ ମୁକ୍ତି ପାଇଯାଇଥିଲେ। କିନ୍ତୁ 1944 ମସିହା 22 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ଅନେକ ସଦ୍ଗୁଣାବଳୀକୁ ଏତେ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଜଣାଇଛି। ଆଶା କରୁଛି କସ୍ତୁରବାଙ୍କର ଏହି କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଶେଷରେ କହିବି, କସ୍ତୁରବା ନାରୀ ଥିଲେ ଜଣେ ମହାନ ନାରୀ। ସେ ଜଣେ ଭଲ ସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଜଣେ ଭଲ ମା ଆଉ ଦେଶର ଜଣେ ଉଚିତ ନାରୀ ହୋଇପାରିଥିଲେ। ଆଉ ଯେ ଏହି ନାରୀଙ୍କ ପାଖରୁ କ'ଣ ଆଶା କରାଯାଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କସ୍ତୁରବାଙ୍କର କାହାଣୀ ଭଲ ଲାଗିଥିବ। ରହୁଛି, ନମସ୍କାର।